ନମସ୍କାର। ଆଜି ଆମେ ଭୁବନେଶ୍ୱର ଆଦିବାସୀ ମେଳାରେ ଅଛନ୍ତି, ଆଉ ପ୍ରତି ମୁହୂର୍ତ୍ତରେ ଭୁବନେଶ୍ୱର ଡାକି ଆଣେ ଯେ ଓଡ଼ିଶାର 30 ଜିଲ୍ଲାରୁ କିଛି ଜନଜାତି ଯେଉଁମାନଙ୍କୁ ଭୁବନେଶ୍ୱରରେ ପ୍ରୋଜେକ୍ଟ କରାଯାଏ, ଯେଉଁମାନଙ୍କୁ କୋଟି କୋଟି ଲୋକ ଦେଖନ୍ତି, ଆଉ ଦେଖି ସେମାନେ ଭାବନ୍ତି ଯେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ବଞ୍ଚୁଥିବା ମଣିଷ କେମିତି ବଞ୍ଚେ, କେମିତି ହେଇଥାଇପାରେ ଜୀବନଶୈଳୀ, କେମିତି ଥାଏ ତାଙ୍କର ଜୀବନର ରହସ୍ୟ, କେମିତି ଦିନକୁ ଦିନ ସେମାନେ ବଞ୍ଚନ୍ତି, କ'ଣ ପରିଶ୍ରମ କରନ୍ତି, କ'ଣ ଖାଆନ୍ତି, କ'ଣ ପିନ୍ଧନ୍ତି, କ'ଣ ନାହାନ୍ତି, ଆଉ କେମିତି ତାଙ୍କର ଜୀବନଶୈଳୀ ବଞ୍ଚିଥାଏ। ଯଦି ଆଧୁନିକତାର ସ୍ଥାପତ୍ୟକୁ ଦେଖାଯାଏ, ତେବେ ଜିନ୍ସ ପିନ୍ଧା ସହର ଏବଂ ବ୍ଲେଜର ପିନ୍ଧା ସହର ଭିତରେ ଗୋଟିଏ ଭାରତୀୟ ସଂସ୍କୃତି ଆଉ ପରମ୍ପରାକୁ ଜାବୁଡ଼ି ଧରିଥିବା ଗୋଟିଏ ଲୋକ ବି ଥାଏ, ଯେଉଁ ଲୋକ ପ୍ରତି ମୁହୂର୍ତ୍ତରେ ଆସ୍ଥା, ବିଶ୍ୱାସ, ପରମ୍ପରା, ସଂସ୍କୃତିକୁ ମାନିବାକୁ ଗୋଟିଏ ନିବିଡ଼ତା ହିଁ ରଖିଥାଏ। କିନ୍ତୁ ଆଉ ଗୋଟେ ପଟେ ପାଶ୍ଚାତ୍ୟର ସଭ୍ୟତାରେ ଜିନ୍ସ ପିନ୍ଧା ଆଉ ବ୍ଲେଜର ପିନ୍ଧା ଶୈଳୀକୁ ଆମେ ଗ୍ରହଣ କରିଦେଇଥାନ୍ତି, କିନ୍ତୁ ଯେତେବେଳେ ସେତେବେଳେ ଓଡ଼ିଶା ଆଉ ଭାରତର ପ୍ରକୃତ ପରମ୍ପରା ସଂସ୍କୃତିକୁ ଦେଖନ୍ତି, ସେତେବେଳେ ଆମ ଆଖି ଝଲସି ଯାଏ। ଆମେ ତାକୁ ବାରମ୍ବାର ଦେଖନ୍ତି, ଏମିତି ବି ଥାଇପାରେ, ଏମିତି ଲୋକ ଅଛନ୍ତି, ଏମିତି ବି ଲୋକ ଖାଆନ୍ତି, ଏମିତି ବି ଲୋକ ପିନ୍ଧନ୍ତି, ଏମିତି ଘର ଥାଇପାରେ, ଏମିତି ଚଢ଼େଇ, ବସା, କଦଳୀ, ଏନ୍ତା ଏମିତି ଥାଇପାରେ। ଯେତେବେଳେ ଆମେ ସହରରେ ରହି ଆମର ସମ୍ପୂର୍ଣ୍ଣ ଜୀବିକାକୁ ବୁଡ଼େଇ ଦେଇଛନ୍ତି, ଖଣ୍ଡେ ଚାକିରି ପଛରେ ଦୌଡ଼ିଛନ୍ତି, ଯେତେବେଳେ କୌଣସି ପରିଶ୍ରମ କରୁଛନ୍ତି, ଖାଲି ମେକଅପ୍ ଭିତରେ ବଞ୍ଚିବାକୁ ଚାହାନ୍ତି, କାଚ ଆଇନା ଭିତରେ ବଞ୍ଚିବାକୁ ଚାହାନ୍ତି, ସୋ କେସ୍ର ଗୋଟେ ପ୍ରିଜର୍ଭ ହେବାକୁ ଚାହାନ୍ତି, ସେତେବେଳେ ଆମେ ଗୋଟେ ବାସ୍ତବ ମଣିଷ ସହିତ ମିଶିଛୁ। ଆଉ ସେ ହେଉଛନ୍ତି ସନିଆ ମନ୍ଦର। ସନିଆ ମନ୍ଦର ଯେ ଗଜପତି ଜିଲ୍ଲାରୁ ଆସିଛନ୍ତି ଆଉ ଭୁବନେଶ୍ୱରରେ ନିଜର ଗୋଟିଏ ଚେହେରା ଦେଖାଉଛନ୍ତି, ଯୋଉ ଚେହେରା ସରକାରଙ୍କର ଆଦିବାସୀ ମେଳାରେ। ତ ଆମେ ସନିଆ ମନ୍ଦରକୁ ମୁଁ ସ୍ୱାଗତ କରିବି ଆପଣଙ୍କୁ। ଆପଣ ଗୋଟେ କେନ୍ଦ୍ରା ବଜାଇଛନ୍ତି, ଟିକେ ବଜାଇଲେ ଦେଖିବା। ଆଜ୍ଞା ନମସ୍କାର, ବଜାନ୍ତୁ ବଜାନ୍ତୁ। ୟାକୁ କ'ଣ କୁହାଯାଏ? ଏଇଟା ଆମର ଭାଷା ପ୍ରଣାଳୀ କହୁଛି, ଓଡ଼ିଆରେ ସାରା ୟାକୁ ଇଏ ଗୋଟେ ଲୋକକଳା। ଏ କଳାଟା ପ୍ରାୟ ଓଡ଼ିଶାର ପ୍ରାୟ ଜିଲ୍ଲାରେ ଜନଜାତିମାନେ ୟାକୁ ବଜାନ୍ତି ଏବଂ ନିଜର କରନ୍ତି, ଖାଲି ଜନଜାତି ନୁହଁ, ବହୁତ ଲୋକ ବଜାନ୍ତି। ଆପଣଙ୍କୁ ବଜାଇଲେ କେମିତି ଲାଗେ? ଭଲ ଲାଗେ, ବହୁତ ଭଲ, ବହୁତ ଭଲ ଲାଗେ। ଆମେ ଯିବା ବେଳକୁ ଆମେ ପର୍ବତରେ ଯାଇକି ଗଙ୍ଗା କାଟିଲା ବେଳକୁ ଏଇଟା ବଜାଇକି ଆମେ କ'ଣ କେତେବେଳେ ଆପଣ ଏଇ ଯୋଉ ବଜାଉଛନ୍ତି, ଏତେ ସୁନ୍ଦର ଗୀତ ଗାଉଛନ୍ତି, ଆଉ ଭାରତର ଏଇ ଯୋଉ ମାନେ ପାରମ୍ପରିକ ଗୀତ ଇଏ, ଏବଂ ଭାରତରୁ ପ୍ରାୟ ଆଜିକା ଡେଟ୍ରେ ଯୋଉ ମଡର୍ଣ୍ଣାଇଜେସନ୍ ଚାଲିଛି, ବଲିଉଡ୍ ହଉ, ହଲିଉଡ୍ ହଉ, ଜଲିଉଡ୍ ହଉ, ବା ଏଇ ଯୋଉ ସିଷ୍ଟମ୍ ଭିତରେ ହଲିଉଡ୍ ହଉ, ଯୋଉ ଡିଫରେଣ୍ଟ ଗୀତ, ଆଧୁନିକ ଗୀତ ଚାଲିଛି, ଆଲବମ୍ ଚାଲିଛି, ଫିଲ୍ମ ଚାଲିଛି, ତା ଭିତରେ ଏଇ ଯୋଉ ଲୋକକଳାର ଗୀତ ଇଏ ବୋଧହୁଏ ହଜିଯାଇଛି। ଆପଣଙ୍କୁ ଲାଗୁଛି ଏଇ ଗୀତ ହଜିଯାଇଛି ବୋଲି? ନାଇଁ, ଆମେ ଯୋଉଟା ହଜିଯାଇଛି ବୋଲିକି ଆମେ ହେଉଛେ, କିନ୍ତୁ ଆମେ ରିପିଟ୍ କରିବା ପାଇଁ ଆମେ ଚାହୁଁଛୁ, ଆମେ ଯୋଉ ପୁଣି ଥରେ ଫେରେଇ ଆଣିବାକୁ ଚାହୁଁଛନ୍ତି ଆମେ ଏ ଜିନିଷ, ଆମେ ଯେମିତି ଚରାମାନଙ୍କର ଗୀତ, ଚରାମାନଙ୍କର ନାଚ, ଏ ଜିନିଷ ଧରିକି ଆମେ ଆଜ୍ଞା ଖୁସି ହେବା ପାଇଁ, ଆମେ ଲୋକ ଖୁସି କରିବା ପାଇଁ, ଆମେ ବି ନିଜ ଆତ୍ମା ପାଇଁ ଖୁସି କରିବା ପାଇଁ ଆମେ ଚାହୁଁଛୁ। ଦେଖନ୍ତୁ, ଯେ ଗୋଟେ ବ୍ୟକ୍ତି ଏଠି ତାର ପାରମ୍ପରିକ ଲୋକକଳାକୁ ବଜାଏ, ଆଉ ତା ମନରେ ଗୋଟିଏ ଇଚ୍ଛା ଯେ ଖୁସି ପାଇଁ, ଆମେ ଯେତେବେଳେ ଖୁସି ପାଇଁ ମଲ୍ଟିପ୍ଲେକ୍ସ ସିନେମା ହଲ୍ରେ ହଜାର ହଜାର ଟଙ୍କା ସାରି ଦିଅନ୍ତି କର୍ଣ୍ଣଫ୍ଲାୱାର ଖାଇବା ପାଇଁ, ଆମେ ଯେତେବେଳେ ମଲ୍ଟିପ୍ଲେକ୍ସ ସିନେମା ହଲ୍ରେ ହଜାର ହଜାର ଟଙ୍କା ସାରି ଦିଅନ୍ତି ଏସି ଭିତରେ ଟିକେ ବସିବା ପାଇଁ,
ସେତେବେଳେ ଗୋଟେ ସାଧାରଣ ଲୋକ ଭାରତର ଚିନ୍ତା କରେ ସମସ୍ତେ ଖୁସି ପାଇବେ କେମିତି। ଏଇ ତ ଭାରତୀୟ ଲୋକକଳା, ଏଇ ତ ଭାରତୀୟ ପରମ୍ପରା। ଆଚ୍ଛା, ଏଇ ଯୋଉ ଖୁସି ଭିତରେ ଆପଣଙ୍କ ଜୀବନ କେମିତି କଟେ? ମାନେ କଣ, କେତେ ରାତି ଉଠନ୍ତି, କେତେ ଶୀଘ୍ର ଶୁଅନ୍ତି, କଣ ଜୀବନର ଡେ ଟୁ ଡେ ଲାଇଫ ଆପଣଙ୍କର? ଆମର ଶୋଉଛି ସନ୍ଧ୍ୟା, ଆମେ ଖାଇକି ମଧ୍ୟ ଆମେ ନାତିଆ ନହେଲେ ପୁଅ ସାନ ପିଲା ସହିତ ଆମେ ତାକୁ ଏଠାରେ ବଜେଇକି ତାକୁ ଟିକେ ନ ଶୋଇଲା ପର୍ଯ୍ୟନ୍ତ ତା ସହିତ। କେତେବେଳେ ଉଠନ୍ତି ଆପଣ? ଆମେ ସକାଳେ 3-4 ଉଠି, 3-4 ଉଠନ୍ତି। ଏଇ ଖରା ବର୍ଷା ଶୀତ ଯୋଉ ଋତୁରେ ଆମେ ଯୋଉ ଟାଇମରେ ଗୀତ ଗାଉଛେ ବୋଝୁ ଉଠୁଛେ। ତାପରେ କଣ କରନ୍ତି ଉଠିକି? ଉଠିକି ଆଉ ଆମେ ଛୋଟ ଯଦି ବାହାରିଲା, ଆଜ୍ଞା, ବଗଡ଼ ଯାଉଛି ଟିକେ ବୁଲ ଯାଇକି ଆମେ ଚାଷ କରିକି ଆମେ ବଚିବାକୁ, କିନ୍ତୁ ଆମେ ତାହେଲେ ଆମେ ଟିକେ ଶ୍ୱାସ କରିକି ସକାଳେ ଉଠିଲା ବୋଲେ ଏଇଟା ବି ଆମେ ଧରିକି ଯାଉଛୁ ଗୀତ ଗାଇକି। କେତେ ପାଠ ପଢ଼ିଛନ୍ତି? ଆମର ପ୍ରଥମ ପଢ଼ିଛନ୍ତି, ପଞ୍ଚମ କ୍ଲାସ ପଢ଼ିଛନ୍ତି। ଆପଣ ଜାଣିଛନ୍ତି ଆପଣ କୋଉ ଦେଶରେ ଅଛନ୍ତି? ଆମେ ରାଜଧାନୀ ଭୁବନେଶ୍ୱର। ଆପଣ ରାଜଧାନୀ ଭୁବନେଶ୍ୱର, ଆପଣ କୋଉ ଦେଶରେ ଅଛନ୍ତି ବର୍ତ୍ତମାନ? ମୁଁ ବର୍ତ୍ତମାନ ଗଜପତି। ଗଜପତି ଆପଣଙ୍କ ଜିଲ୍ଲା? ଆଜ୍ଞା। ଆପଣ କୋଉ ଦେଶରେ ଅଛନ୍ତି? ଆମର ଆପଣଙ୍କ ଦେଶ ଭାରତରେ ଅଛନ୍ତି, ଭାରତରେ ଅଛନ୍ତି ଆପଣ। ଆପଣ ଜାଣିଛନ୍ତି ଦେଶରେ ଗୋଟେ ନିର୍ବାଚନ ହୁଏ ଯୋଉଠି ମୁଖ୍ୟମନ୍ତ୍ରୀ, ବିଧାୟକ, ସାଂସଦ, ପ୍ରଧାନମନ୍ତ୍ରୀ ଏସବୁ ମାନେ ତିଆରି କରାଯାଏ। ଆପଣ ଜାଣିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଭାରତର ପ୍ରଧାନମନ୍ତ୍ରୀ କିଏ ଅଛନ୍ତି? ନରେନ୍ଦ୍ର ମୋଦି। ଆପଣ ଭୋଟ ଦେଇଥିଲେ ଏଥର? ଆଜ୍ଞା, ଦେଇଛନ୍ତି ଭୋଟ, ମାନେ ସେଥିରେ କିଛି ଖିଲାପ ନାହିଁ? ନାହିଁ। ତେବେ ଆପଣ କଣ ଭାବୁଛନ୍ତି, ରାଜଧାନୀ ଭୁବନେଶ୍ୱର ଭଲ ଆପଣଙ୍କ ପାଇଁ ନା ଗଜପତିର ସେ ଯୋଉ ପାରମ୍ପରିକ ଆପଣଙ୍କ ପଦ୍ଧତି ରହିଛି ସିଏ ଭଲ? ମାନେ କୋଉ ପରିବେଶକୁ ଆପଣ ଗୁରୁତ୍ୱ ଦେବେ, ସେ ଗ୍ରାମ୍ୟ ପରିବେଶ ନା ସହରର ଏଇ ପ୍ରକାର ପରିବେଶ? ଆମର ଯୋଉଟା ପରମ୍ପରା ଜିନିଷ, ପରମ୍ପରା ଘର, ଏ ଜିନିଷ ଆମେ ଆମର ଯୋଉ ରାଜଧାନୀ ଆସିକି ଆମେ କରୁଛୁ 81-82 ସାଲରୁ ଏ ଜାଗାକୁ ଆସିକି ଆମେ ତିଆରି କରିପାରୁଛୁ କି କରୁଛୁ। ପ୍ରତିବର୍ଷ ଆମେ ଏଇଠି ଆସିକି ଆମେ ଏ ଜିନିଷ ଆମେ ଦେଖଉଛୁ କି କରୁଛୁ। ଏଇଠି ଯୋଉ ଆସନ୍ତି ଏଥିପାଇଁ କଣ ସରକାର ଆପଣଙ୍କୁ କୁହନ୍ତି ଯେ ଆପଣ, ଆଜ୍ଞା, ସନିଆ ମଣ୍ଡଳ ଆପଣ ଏଠିକି ଆସିବେ, ଆପଣଙ୍କୁ ଏଠି ଗୋଟେ ଏତିକ ଦିନ ରହିବାକୁ ପଡିବ, ଆପଣଙ୍କ ପାଇଁ କଣ ବ୍ୟବସ୍ଥା ସରକାର କରୁଛନ୍ତି, କେମିତି ଆପଣଙ୍କୁ ଏଠିକି ଆଣନ୍ତି ସରକାର? ତାଙ୍କର ସରକାର ଯୋଉ ଚାହୁଁଛି କରୁଛନ୍ତି, ଗାଡି ଭଡ଼ା ଖର୍ଚ୍ଚ କରିକି ଖାଇବାଟା ଦେଇକି ଏଠି ଆମର ଦିନ ବଜାରିକି କେତେ ଆମେ ଦେଇକି ମଧ୍ୟ କରୁଛନ୍ତି, କିମ୍ବା ଆମେ ଯୋଉ ସରକାରଙ୍କ ପକ୍ଷରୁ ଆପଣଙ୍କୁ ସବୁ ସୁବିଧା କରାଯାଇଛି। କୋଉଠି ରହୁଛନ୍ତି ଏଠି ଭୁବନେଶ୍ୱରରେ? ଆମର ଯୋଉ ଆଦିବାସୀ ମେଳା 5 ନମ୍ବରରେ ଆପଣଙ୍କ ପାଇଁ ବ୍ୟବସ୍ଥା ହେଇଛି, ଖାଇବାକୁ ତିନି ଓଳି ଦିଅନ୍ତି, ତିନି ଓଳି ଦିଅନ୍ତି ଖାଇବାକୁ। ରାତି କେତେବେଳେ ଖାଇବାକୁ ଦିଅନ୍ତି ଆପଣ? 9:00 ତ ଦୌଡ଼ୁଛି ଆମର ଯୋଉ ମେଳାଟା, ତାପରେ ଗଲା ପରେ ଆମେ 10-11। ସମସ୍ତ ସରକାରୀ ଅଧିକାରୀ ଆପଣଙ୍କୁ ସମ୍ମାନ ଦିଅନ୍ତି, ଯୋଉ ଲୋକକଳାରେ ଆପଣ ଅଛନ୍ତି, ଯୋଉ ପ୍ରକାର ପୋଷାକ ପିନ୍ଧିଛନ୍ତି ଆପଣ, ଆପଣ ଯୋଉ ସରକାରୀ ଅଧିକାରୀମାନଙ୍କର ଯୋଉ ପ୍ରକାର ପୋଷାକ, ଆପଣଙ୍କୁ ସେତିକି ସେ ସମ୍ମାନ ଦିଅନ୍ତି କି? ଦିଅନ୍ତି। ସନିଆ ମଣ୍ଡଳ ସେତିକି ସମ୍ମାନ ପାଆନ୍ତି? କୌଣସି ସମ୍ମାନ ଅବହେଳା ହେଇନି ଭୁବନେଶ୍ୱରରେ? କେହି ବି ଆପଣଙ୍କୁ ମାନେ ଗୋଟେ ବେଖାତିର କରିବା, ଆପଣଙ୍କୁ ଗୋଟେ ସନିଆ ମଣ୍ଡଳ କହିକି ଗୋଟେ ଉପହାସ କରିବା, ଏମିତି କିଛି ବି ହେଇନି, କ୍ରିଟିସାଇଜ୍ କରନ୍ତିନି, ସମସ୍ତେ ଉପଯୁକ୍ତ ସମ୍ମାନ ଦିଅନ୍ତି ସମସ୍ତଙ୍କର। ଆମେ ନା ବି ଧରିକି ଡାକୁଛନ୍ତି, ଆଜ୍ଞା, କିନ୍ତୁ ଆମେ ନା ଧରିକି ଆମେ ଡାକିବାରୁ ବହୁତ ଖୁସି ଲାଗୁଛି। ଖୁସି ଲାଗୁଛି ଆପଣ? ଆମ କେବେ ଆମର ନା ବି କେବେ ଜାଣିନାହାନ୍ତି କି ମୁଁ ବି କେବେ ଦେଖିନାହାନ୍ତି, କିନ୍ତୁ ଏଠି ଆସିକି ମୁଁ ବର୍ତ୍ତମାନ ଆସିକି କେତେ ବର୍ଷ ହେଲାଣି, ଏବେ 7-8 ବର୍ଷ ମୁଁ ଏଇଠି ଆସିକି ଏ ସଂସ୍କୃତି ଜିନିଷ ଆମେ ବୁଝେଇକି କି ଆମର ଯେଉଁ ଏ ଜାଗାରେ ଆମେ କେବେ କେବେ ମୁଁ ଆସିଛି। ପଞ୍ଚମ ପଢ଼ିଛନ୍ତି, ଆପଣଙ୍କ ପରବର୍ତ୍ତୀ ସନ୍ତାନ ମାନଙ୍କୁ ଆପଣ ପଢ଼ାଇବାକୁ ଚାହିଁବେ? ସେଟା ପାଇଁ ଆମେ ପଢ଼ିବାକୁ ସମସ୍ତେ ଚାହୁଁଛନ୍ତି, ପଢ଼ିଲେ ହିଁ ବେଶୀ ଲୋକକଳାକୁ ବୋଧ ହୁଏ ଠିକ୍ ସେ ଇଏ କରିପାରିବେ ନା? ଆପଣଙ୍କ ପରବର୍ତ୍ତୀ ପିଢ଼ି ଭାବୁଛନ୍ତି କି ଆପଣଙ୍କ ଏଇ ଯୋଉ ଲୋକକଳାକୁ ସିଏ ଦୂରେଇ ଯିବେ, ମାନେ ଏଇ ଲୋକକଳା ଆଉ ଠିକ୍ ସେ ଆଦରିବେନି, ପୁଣି ବାଙ୍ଗାଲୋର, ଚେନ୍ନାଇ, ମୁମ୍ବାଇ, ଦିଲ୍ଲୀ ଭଳିଆ ସହରକୁ ଯିବେ ଏବଂ ସିଏ ଆପଣଙ୍କ ଏଇ ଲୋକକଳାଟାକୁ ଭୁଲିଯିବେ, ଏମିତି ବିଶ୍ୱାସ ଏମିତି ରହୁଛି କି? ନାଇଁ, ସେଟା ଆମେ ପିଲାମାନେ ବି ପଢ଼ିକିରି ବେକାର ହେଇକି ରହୁଛନ୍ତି, ଯଦି ଆମେ ସରକାର ଆମକୁ ଆମ ପିଲାଙ୍କୁ ଯଦି ଆଗକୁ ଏ ରାଜଧାନୀକୁ ଆଣିକି କ'ଣ କାମ ଅଛି ସେ ଜାଗା ଯଦି ଆମ ପିଲାଙ୍କୁ ଧାମ ଦେଲେ, ସେଇଟା ପାଇଁ ଆମେ ଭବିଷ୍ୟତ ପାଇଁ ଆମେ ପିଲାମାନେ ବି ଉନ୍ନତି ହେବେ କି ପିଲାମାନେ ବି ଏମାନେ ଶିଖିକି ମଧ୍ୟ ତାଙ୍କର ଡେଭଲପ୍ ପାଇଁ ବି ତାକୁ ସରକାର ମଧ୍ୟ
ଆମର ପ୍ରଧାନମନ୍ତ୍ରୀ କି ଆମର ମୁଖ୍ୟମନ୍ତ୍ରୀ ସେମାନେ ଯଦି ବାପିକି ଆମ ପିଲା ପାଇଁ ସେମାନେ ଯଦି ଆମର ପିଲାଙ୍କୁ ଭଲ ହୁଅନ୍ତୁ ବୋଲିକି ସେମାନେ ଯଦି ଭାବିଥିବେ କି କରିଥିଲେ ଆମ ପାଇଁ ଭଲ ଭଲ ବୋଲି ମୁଁ ଭାବୁଛି। କେଉଁଦିନ ଏଠୁ ଫେରିବେ କେଉଁଦିନ ଘରୁ? ଆମେ ଫେରୁଛି 9 ତାରିଖ ମେଳାଟା ସରୁଛି, ଆମେ ଗଲା 10 ତାରିଖରେ ଆମେ ଭଲ ଲାଗିଲା ଭୁବନେଶ୍ୱର? ଆଜ୍ଞା ଭଲ ଲାଗିଲା, ବହୁତ ଭଲ ଲାଗିଲା। କିନ୍ତୁ ଆମେ ଯେଉଁଟା ଏବେ ଆମେ ଏ ପରମ୍ପରା ଦେଖେଇକି ଏତେ ଥର କେତେ ବର୍ଷ ପର୍ଯ୍ୟନ୍ତ ଆମେ ଆସୁଛୁ, ପେନ୍ସନ୍ ବି ଲାଗୁ ହଉ ବୋଲିକିରି ଆମେ ବି ଆଶା କରୁ। ଆପଣ ପେନ୍ସନ୍ ଗୋଟେ ଲୋକକଳା ପାଇଁ ଗୋଟେ ପେନ୍ସନ୍, ଲୋକକଳା ପାଇଁ ଆମେ ପେନ୍ସନ୍ ପାଇଁ ବି ଆମେ ଇଏ କରୁଛୁ। କାହିଁକି ହେଲେ ଆମେ ଆଦିବାସୀ ଡ୍ରେସ୍ ଏ ପରମ୍ପରା ଡ୍ରେସ୍ କେତେଟା ଡ୍ୟାନ୍ସ କରିକି ମଧ୍ୟ ଅନ୍ୟ ଅନ୍ୟ ଜାଗା ଦିଲ୍ଲୀ ବମ୍ବାଇ ମାଦ୍ରାସ ଯାଇକିରି ସେମାନେ ବି ଯାଇକି ମଧ୍ୟ କଷ୍ଟରେ ଆସୁଛନ୍ତି। କାହିଁ ବୋଲେ ଡ୍ୟାନ୍ସ ଟାଇମ୍ରେ ଟଙ୍କା ଦେଉଛନ୍ତି, କିନ୍ତୁ ଏମାନେ ବି ଆମେ ପେନ୍ସନ୍ ବି ଲାଗୁ ହେବା ପାଇଁ ବି ଆମେ ଚାହୁଁଛୁ। ସତରେ ଯେତେବେଳେ ଆମେ ଭାରତର ପ୍ରକୃତ ପରମ୍ପରା ଇତିହାସ ଆଉ ଲୋକକଳାକୁ ଜାବୁଡ଼ି ଧରିଛନ୍ତି, ସେତେବେଳେ ସରକାରଙ୍କର ମଧ୍ୟ ଉତ୍ତରଦାୟିତ୍ୱ ରହୁଛି ଯେ ଆମ ଲୋକକଳାକୁ ବଞ୍ଚାଇବା ପାଇଁ ଆମ ପାଇଁ କିଛି ପେନ୍ସନ୍ର ଆବଶ୍ୟକତା। ଯାହା ସନିଆ ମଣ୍ଡଳ କହିଲେ ଯେ ତାଙ୍କ ପାଇଁ କିଛି ପେନ୍ସନ୍ର ଆବଶ୍ୟକତା ଅଛି, କାରଣ ରାତି ପାଇଲେ ସେ ହେଉଛି ଲୋକକଳାକୁ ସେ ଠିକ୍ ସେ ବଜାଇବେ। ବୋଧହୁଏ ମତେ ଲାଗୁଛି ଏଇ ଲୋକକଳା ପାଇଁ ମାନେ କେମିତି ବଜାଯିବ ଏବଂ ତାକୁ ଏମିତି ବଜାଯିବ ନା ଏଇଠି ଧରାଇବା ଏମିତି ନାଇଁ, ଏ ଆଙ୍ଗୁଠିଟା ଏପଟେ ନେବାର ଅଛି, ଚାରିଟା ଆଙ୍ଗୁଠି ଯାକ ଏଇଠି ରଖ, ଏଇ ଚାରିଟା ଆଙ୍ଗୁଠି ଏଇଠି ରଖ, ଏଇଠି ରଖ, ନାଇଁ ଏ ସାତଟା ଆଙ୍ଗୁଠି ଏପଟେ ନେବାର ଅଛି, ଏମିତି କିଛି ଏମିତି ବୁଝିଲେ ଅଛି କାଇଁ ବାଜୁନି? ଆପଣ ନୂଆରେ ସେତେ ବାଜିବାଟା ସେତେ ଆମେ ଅଭ୍ୟାସ ହେଇକିରି ଆସୁଛୁ। ସେ ଯାହା ବି ହଉ ଲୋକକଳା ଲୋକକଳା, ଆଉ ଲୋକକଳା ଭିତରେ ଯଦି ସରକାରଙ୍କର ଅନୁକମ୍ପା ସରକାରଙ୍କର ଟିକେ ସାହାଯ୍ୟ ବଢ଼ିଯାଏ ତେବେ ମୁଁ ଆଶା କରୁଛି ଯେ ଭାରତର ପ୍ରତ୍ୟେକଟି ଲୋକକଳା ସରକାରୀ ସ୍ୱୀକୃତିପ୍ରାପ୍ତ ହୋଇପାରିବ ଏବଂ ସମସ୍ତ ଲୋକକଳାକୁ ନେଇକି ବଞ୍ଚୁଥିବା ପ୍ରତ୍ୟେକ ଗୋଟିଏ ଗୋଟିଏ ମାନବ ସେମାନଙ୍କର ଠିକ୍ ରେଖାରେ ପହଞ୍ଚି ପାରିବ। ସରକାର କେବଳ ଗଜପତି ଜିଲ୍ଲା କିମ୍ବା ଓଡ଼ିଶାର କୌଣସି ଜିଲ୍ଲାରୁ ଆଣି ଭୁବନେଶ୍ୱରରେ ପ୍ରୋଜେକ୍ଟ କରିବା ସହିତ ତାଙ୍କ ପାଇଁ କିଛି ଯଦି ବ୍ୟବସ୍ଥା ହୁଅନ୍ତା, ଆସନ୍ତାକାଲି ସକାଳେ ଭାରତର ପରମ୍ପରା ପୁଣି ଥରେ ଗଢ଼ି ଉଠନ୍ତା, ପୁଣି ଠିଆ ହୋଇପାରନ୍ତା। ଖାଲି ଭୁବନେଶ୍ୱର ନୁହେଁ, ରାଜଧାନୀ ଦିଲ୍ଲୀରେ ମଧ୍ୟ ତାଙ୍କର ଗୋଟିଏ ରାସ୍ତା ସଫା ହୋଇପାରନ୍ତା। ଯାହା ସିଏ କହୁଥିଲେ ଯେ ମୁଁ ସିନା ପାଠ ପଢ଼ିନି କିନ୍ତୁ ମୋ ସନ୍ତାନମାନେ ପାଠ ପଢ଼ିବା ଉଚିତ, ସରକାର ସେମାନଙ୍କ ପାଇଁ କିଛି ଚିନ୍ତନ କରିବା ଉଚିତ। ସେମାନେ ଠିକ୍ସେ ପାଠ ପଢ଼ିପାରୁନାହାନ୍ତି ଆଉ ପାଠ ନ ପଢ଼ିବା ପରିବର୍ତ୍ତେ ବହୁତ କିଛି ଖରାପ କାମରେ ମଧ୍ୟ ଲିପ୍ତ ହେବାର ସମ୍ଭାବନା ରହୁଛି। ତେବେ ସମ୍ଭାବନାକୁ ଏଡ଼େଇ ଯଦି ସରକାରଙ୍କ ତରଫରୁ କୌଣସି ବିଶିଷ୍ଟ ବ୍ୟବସ୍ଥା କରାଯାଆନ୍ତା, ଯେମିତି ଭୁବନେଶ୍ୱର ଆଜି ଠିଆ ହୋଇଛି ଆଉ ଆସନ୍ତାକାଲି ସକାଳେ ଏଇଭଳି ନିରୀହ ମାନବ ଯିଏ ସାରା ଦିନ କେବଳ ଶାନ୍ତି ଚାହେଁ, ଅନ୍ୟର ଉନ୍ନତି ଚାହେଁ, ସଦ୍ଭାବନା କାମନା କରେ, ବୋଧହୁଏ ଆଶା ରଖେ ଏ ସରକାର ଏମାନଙ୍କ ଡାକ ଶୁଣିପାରିବେ ଏବଂ ଏମାନଙ୍କୁ ଏ ଲୋକକଳାକୁ ଠିକ୍ସେ ଆଗକୁ ଆଣିପାରିବେ। ଆଉ ଏଙ୍କର ଯୋଉ ଅପ୍ସସ୍ ରହିଛି ଯେ ସରକାର ଆମ ପାଇଁ କିଛି କରନ୍ତୁ ସେ ପେନ୍ସନ୍ର ବ୍ୟବସ୍ଥା, ଏହା ଆଶା ରଖିପାରେ ଯେ ପେନ୍ସନ୍ର ବ୍ୟବସ୍ଥା ଆସନ୍ତାକାଲି ସକାଳେ ହେବ। ବହୁତ ବହୁତ ଧନ୍ୟବାଦ ସନିଆ ମଣ୍ଡଳ, ବହୁତ ଖୁସି ଲାଗିଲା ଆପଣଙ୍କ ସହିତ ମିଶିକି। ଭଗବାନ କରନ୍ତୁ ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଭଲ ରଖନ୍ତୁ ଏବଂ ଆପଣ ଆହୁରି ଏ ଲୋକକଳାକୁ ଆଗକୁ ନିଅନ୍ତୁ। ଆଶା ରଖୁଛୁ ଏଇ ନ୍ୟୁଜ୍ ମାଧ୍ୟମରେ ଆମେ କହିବୁ ଯେ ସରକାର ଆପଣଙ୍କ ଡାକ ଶୁଣନ୍ତୁ, ଆପଣଙ୍କ ଅପ୍ସସ୍କୁ ବୁଝନ୍ତୁ, ଯେ ଆପଣଙ୍କ ପାଇଁ ପେନ୍ସନ୍ ବ୍ୟବସ୍ଥା ମଧ୍ୟ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଆମେ ସେଟା ଚାହୁଁଛୁ ସାର୍, ଆମେ କାହିଁ ବୋଲେ କେତେ ବର୍ଷ ଆମେ ଗତ ବର୍ଷ ବି ଯାଇଥିଲେ, ଯାଇକି ମଧ୍ୟ ଆମ ଯେଉଁ ମୁଖ୍ୟମନ୍ତ୍ରୀ ଭାବରେ ସେମାନେ ପଠାଇ ଦେବାରୁ ପ୍ରଧାନମନ୍ତ୍ରୀ ପାଖରେ ଆମେ ଯାଇଛୁ ପହଞ୍ଚିଗଲୁ। ତା ପାଖରେ ଆମେ ଆସିଛୁ ଇଆଡ଼େ ଆସିକି ମଧ୍ୟ ସାର୍ଟିଫିକେଟ୍ ବି ଦେଇଛୁ ଦିଲ୍ଲୀ ଯେଉଁଟା ଆମେ ଯାଇଥିଲୁ January 26 ସେଠି ଆମେ ଇଏ କରୁ, ସେଇଠି ଆସିକି ଏଇଠି ବର୍ତ୍ତମାନ ଏବେ ଆଉ ଭୁବନେଶ୍ୱର ଆମ ରାଜଧାନୀରେ ଆମେ ଏବେ ଏବେ ବର୍ତ୍ତମାନ ଏବେ ମୁଁ ବସିଅଛି, ବର୍ତ୍ତମାନ ମୁଁ ଠିଆ ଅଛି। ଏ ଜାଗା ଯଦି ଆଉ ଥରେ ଆମ ଜୀବନ ଥିଲେ ଆସନ୍ତା ବର୍ଷ ଏ ଜାଗା ପହଞ୍ଚିବି ବୋଲିକି ମୁଁ ଚେଷ୍ଟା ଚାଲିଛି, କିମ୍ବା ଆମର ଲେଡ଼ିଜ୍ ମଧ୍ୟ ଆଣିକିରି ନେଇଥିଲେ ଅସୁବିଧା ବୋଲି ତାଙ୍କୁ ଟିକେ ଇଏ ହେଉଛି, ଆଉ 2 ଦିନ ପରେ ଲେଡ଼ିଜ୍ଟା ଆମେ ମଗାଇବା ପାଇଁ ଡିଷ୍ଟ୍ରା। କିନ୍ତୁ ଆମେ ଏ ଡ୍ରେସ୍ ପିନ୍ଧିକି ଆମେ ଯଦି ପରମ୍ପରା ଜିନିଷ ଆମେ ନ ଦେଖାଇବୁ ଆମ ପିଲାମାନଙ୍କର ଏ ଜିନିଷ ଜାଣିପାରିବେ ନାହିଁ କି ବୁଝିପାରିବେ ନାହିଁ କି ଦେଖିପାରିବେ। ପଲ୍ଲୀଠୁ ଦିଲ୍ଲୀ ସବୁଠି ସନିଆ ମଣ୍ଡଳ, ଆଉ ସନିଆ ମଣ୍ଡଳଙ୍କର ଏ ଲୋକକଳା ଏ ଭାରତୀୟ ପରମ୍ପରା ଆଉ ସଂସ୍କୃତି ବଞ୍ଚିବ ବୋଲି ଆଶା ରଖାଯାଉଛି। ବହୁତ ବହୁତ ଧନ୍ୟବାଦ।
थैंक यू सर। दाइले।